ਸੌਰੀ ਤੇਰੀ ਤਾਂ ਨੇ ਬਾਕੀ ਨਾ ਹੋਵੇ ਨਹੀਂ ਲਿਖਣੇ ਨਾ ਕਿਹਾ ਤਾਂ ਹਮ ਬਾਈ ਰਵਾ ਸਿਨੇ ਘੁਮਲਨ ਕੋਆਰਡੀਨੇਸ਼ਨ 19 ਤਾਂ ਵਿਲੇਜ ਨਾ ਤੇ ਇਹ ਚਨਵਰਾ ਕੈਸ ਕੋਆਰਡੀਨੇਸ਼ਨ ਖਾਜਕ ਤੰਗਾ ਔਰ ਕੋਆਰਡੀਨੇਸ਼ਨ ਵਿਸ਼ਿਤ ਨੇ ਚਨਵਰਾ ਸਾਇਤ ਕੰਟੀਨਿਟੀ ਚ ਕੰਤ ਕੰਫਨ ਆਚਨ ਜੇ ਤਾਂ ਯੰਗ ਪੁਰ ਸੰਬੰਗਾ ਰੋ ਅਬਰਕਨਾ ਚੰ ਦਿਨੇ ਦਿਪਰਾ ਮਥਾ ਵਾਈਟੀਐਫ ਟੀਡਬਲਯੂਐਫ ਟੀਆਈਐਸਐਫ ਜੋ ਤੁਮਿਲ ਹੋਇ ਨਾ ਚੰ ਦਿਨਰ ਬਾਇਕ ਰੇ ਲਿਖਲਾਇਆਂ ਥੰਗ ਦੋ ਤਾਮ ਨੇ ਬਾਗੇ ਹੰਕਾਇ ਚੰ ਜੇ ਥਾਨਾਈ ਕੋਇਕ ਦਿਨ ਸਕਾਂ ਤ੍ਰਿਪੁਰਾਨੀ ਮੁੱਖ ਮੰਤਰੀ ਮਾਨਿਕ ਸਾਹਾ ਬਜੇ ਚਿਨੀ ਮਹਾਰਾਸ਼ਟ କକ୍ ହାମିଆ ସାୱଇ ହେକେ ମହାରାଷ୍ଟ୍ର କାଇସା ତ୍ରିପୁରାସା ୱାନ୍ଛନ ଯେ ବେଡ଼େ ବେଡ଼ ହେକେ ସେଣ୍ଟିମେଣ୍ଟ ଖେଳାଇ ଯେ ବ କକ୍ ସାମାନି ଆପଣ ବାଗିନେ ଆପଣ ବେଲାଇଖେ ଜଲି ଲାଇଯାକ ନାସଲେ ଲାଇଯାକ ଚଂ ସାରା ତ୍ରିପୁରାନି ଯତ ତ୍ରିପୁରାସାର ଭୂବାଗରାନ 184 ଜଣ ରାଜନୀ ବଂଶଧର୍ଣ୍ଣ ହାମିଆ ହେଙ୍କା ବୋଲ ମାନେ ଚଂ ତ୍ରିପୁରାସାର ବ୍ୟବହାର ନ ହାମିଆ ହାମା ଖେଳାଇ ଅବନ ତୁଇନ ଚଂ ତିନି ରେଲି ଖାଇ ଦମ ଚଂ ଯେ ବୁବାକରାନ ତାଇ ରାଜାତା ହାନ୍ଦି ବନ ବୁମୁ ଖୋଇ ପ୍ରଦୁତ ହିନ୍ଦି ହେନି ହେନମାନି ଆବନ ନ ଚଂ ବେଶୀ ଖାଇ ନା ସେ ନଂ ମୁଖ୍ୟମନ୍ତ୍ରୀ ହାଇକ ନଂ ଫାତାରନି ଫାଇନାଇ ନଂ ଅଜାଗାନି ଯେ 184 ଜଣ ରାଜାନି ମାୟା ମମତା ଦିନ ଛାଗ କରି ସିନି ରାଜା ତାମ ଖାଲେଖା ଅ ତ୍ରିପୁରା ହାନ ନାରନା ଥାଙ୍କନି ବ ତାମ ଖାଇଲେଖା ଅବ ତୁତଲେ ବିନି ଓ ତ୍ରିପୁରା ଲାଇ ବୁମା ହାଇକି ଇତିହାସ ବାବୁ ସିଆ ବଣି ବାଗେ ନଂ ହେନି ଯା ତଂ ହିନ୍ଦିଆ ଦ ତଂ ବୋଇନି ଦଫା ହେନେ ଦତଂ ହେନେ ଦତଂ ସୁ ସାଇମା ସଙ୍ଗଲେ ଚିନି ରାଜନ ରାଜା ହନେ ମାନି ନାଇ ସଙ୍ଗ ଚିନି ରାଜନ ରାଜା ହନେ ନି ଗଛିବ ବୋଇ ହ ମଜି ହନ୍ତଂ ମଜି ହେଙ୍ଗିଆ ସଙ୍ଗ ଅବନ ଚିନି ରାଜନ ରାଜା ହନେ ରାଜନ ସଙ୍ଗ ରାଜନ ହନେ ବ ତାପ ବ ରାଜନୀ ସମ୍ପତ୍ତି ଯା ରାଜନୀ ଯେ ସିଂହାଚନ ବିନି ୟାକ ରାଜନୀ ରାଜବାରୀ ବିନି ୟାକ ସମସ୍ତ ଯେ ରାଜା 184 ଜଣ ରାଜା ଖାଇ ମାନେ ତାପନେ ପାଇଥାକ ଚିନି ରାଜା ଯେ 186 ନମ୍ବର ଚିନି ମହାରାଷ୍ଟ୍ର ଦୁଃଖିଷନ ସଙ୍ଗ ସମ୍ମାନ ଖାଇ ବୋଇନି ଚିତ୍ରା ଖାକୁଲ ବୁବା ଚିନି ଖେ ରାଙ୍ଗ ଚଙ୍ଗ ଖୁମ୍ବର ମାହାଇ ଚଂ ବୋଇ ରାଜା ଦା ହନ ହଞ୍ଜା ସାଇମେ ଚଂ ତିବ୍ରା ସାର ରାଜା ହନ ରାଜା ହନ ମାନେ ବିଶେଷ ଦିନ ଚଂ ବନ ତାବୁକ ଦିନେ ବନି ଯେ ହନ ମାନ ମୁଖ୍ୟମନ୍ତ୍ରୀ ଯଦି ତିରୁପୁରା ମୁଖ୍ୟମନ୍ତ୍ରୀ ଅବନ ଯଦି କକ୍ ଫେରକ ଏକାଇ ଅବନ ବଗାଇ ଚଂ ସକାଙ୍ଗ ବୋ ରେଲି ଖେଳ ତାବୁକ ଦିନେ ଚଂ ଅର ବାଇକ ରେଲି ଖାଇନାଇ ଅବନ ତୁ ଯଦି ଖାଇ ଚଂ ଖରା ସନି ଅମ ହାଇକେ କଣ୍ଟିନ୍ୟୁ ଅଛି ନେ ଅବ ହାଇ ପ୍ରୋଗ୍ରାମ ଚଲିନେ ତ ନାଇ ଅବନ ବଗାଇନେ ଚଂ ତିନିନେ ଯେ ମେନ୍ ଅବଚିନ ପ୍ରତେଶ ରେଲି ଖେଳାଇଲେ ତମେ ସ୍ୱପ୍ନ ହମ୍ବାଇ ତିନି ତ ଚିନି ଅର ସାଇ ମନ ଅଛି ଅର ଯେ 300 ହେକ ଛାର 300 ହେଇଛି ତା ଅର ବାଇକ ତ ପ୍ରଥମ ରାଜା ଖପ୍ ଦଲାଇ ତ ଅବନ ବଗାଇ ଚଙ୍ଗର ଯେ ଲିଡର ରଖ ତ ଚଙ୍ଗର ତ ଖର୍ଚ୍ଚ ଖର୍ଚ୍ଚ ପରିଚୟ ନାଇଁ ହେ ଯେ ଚିନର ଯତ୍ ତ ଲିଡର ଯେ ଓ କୋଆର୍ଡିନେସନ୍ ନେ ଚିନର ନେ ତ୍ରିପୁରା ମଥ ନେ ସେଣ୍ଟ୍ରାଲ ନେ ଡିଷ୍ଟ୍ରିକ୍ଟ ନେ ବ୍ଲକ ନେ ବିସି ନେ ତାଇ ଚିନର ୟୁନିଟ୍ ହେକ ଚିନର ଟାଉନ କମିଟି ତ ଟିଡବ୍ଲ୍ୟୁଏଫ୍ ତ ଯତ୍ ତ ମିଲ ହୋଇନେ ଚଙ୍ଗର ଯାକ ତିନି ନେ ଯେ ଖାକ ହାମ ଖାଗନାଙ୍ଗ ବଡ଼ ରତ୍ନ ତ ଇନେ ଚଙ୍ଗ ତିନି ଅର ପ୍ରୋଟେଷ୍ଟ ରେ ଖେଳି ତାମି ବାଗି ମେଲେ ଚଂ ତିନି ମେନ୍ ବାଇକ ରେଲି ତ ସିନି ବୁବାଗ୍ରାନ ସିନି ବୁବାଗ୍ରାନ ଯେ ବନ ମହାରାଷ୍ଟ୍ର ହାଣ୍ଡି ମାନେ ପ୍ରଦୀପ କିଶୋର ହାଣ୍ଡି ନିହମାନି ବିଶେଷ ଖାଇ ଯେ ତାବୁକନି ତ୍ରିପୁରାନି ଚିଫ୍ ମିନିଷ୍ଟର ଡକ୍ଟର ମାନିକ ସାହା ଗେ ଚଂ ଅବନି ବାଗୈ ଆବନ ବର ସାଇମାନା ନାଇ ଆବା ହେନି ଚଂ ତିନି ବାଇକ ରେଲି ଖାଇନି ଖାନ୍ତ ଖୁମୁଲୁଙ୍ଗ ଏରିଆ ଓ ଯେ ଚିନି ବିଶେଷ ଖାଇ ତ୍ରିପୁରା ମଥା ବୁରିମତା ଶିଖିଲା ମଥା ତଙ୍ଗନାଇର ତାମି ବାଗେ ହେଲେ ଚଂ ଯଦିଓ ଚଂ ସିନି ପ୍ରୋଗ୍ରାମ ଖାଇ ତାଙ୍କ ମାନେ ବ୍ୟାଘାତ ଥାଏ ହେପନି ଚଂ କିରି ଖାଙ୍କ ଚଂ ତାଇ ଖାଇନି ବବ ଜରା ଗ୍ରେଇ ଜରା ବମା ୟାଙ୍ଗ ନାଇ ଏକା ଚଂ ଚିନି ଖାଲି ବ୍ୟାଘାତ ଥାଇପାନ ଚଂ ତିନି ଅର ବାଇକ ରେଲି ଖାଇନି ବା ଦମାଙ୍କା ଯେ ଚିନି ତିନି ରୁଟ୍ ମ୍ୟାପ୍ କ ଭାଗରେ ଚଂ ଖାଇନାଇ ଚଂ ପିସ୍ଫୁଲି ଖାଇନାଇ ସାକ ଫାରନାଇ ଚଂ ସାକ ସାକ ନିଜି ଅଜାଗା ଚଂ ତଙ୍ଗଲାଇ ଲାଇ ଚିନି ଯେ ରୁଟ୍ ମ୍ୟାପ୍ ଙ୍କାକେ ଚଂ ତାପ ଅର ସିଣ୍ଡିକେଟ୍ ନିସିମି ନହରେ ନଙ୍ଖରେ ଦଶରାମ କାତୁମ ବାସି କପରା ଆପଣ ପରେ ଲାଙ୍ଗମାନେ ହାତୀ ଖାଇ ବାକିର ସଦାର ୟାଙ୍ଗ ଜନ୍ମଜନ୍ୟ କରତେ ନଖରେ ଖୁମ୍ତିଆନେ ଯେ କ୍ୟାମ୍ଗା ନାତି ଖାଇ ମନଫଟ ଚମ୍ପଙ୍ଗ ନଗର ଜାଙ୍ଗେ ଲାତିକେ ଚଂ ଫେରେ ଚଂ ତାପରମଦି ଥୁରୁକ୍ଚାବାରୀ ଜନ୍ମ ଜିରାଇ ନଖଲ ଆଇଟିକେ ଚଂ ନଖରେ ଅର ଫାଇଲାଇଛି ଅବାହାକେ ଚିନି ଚଂ ତ ସାଇ ଆଗିବ ଶାଖା ଚଂ ତିନି ବାହାନ ହାଇ ସାନାଇ ଅବଙ୍କ ସେଣ୍ଟିମେଣ୍ଟ ବେପାର ଚିନି 186 ନମ୍ବର ରାଜା
बोइनी दफा जों गुबाग्रा दाहन महाराजा दाहन जोंहाबोनो जों सानन थाङा तांके जत बर्न ब कयमानि बनो महाराज दाहन दे दाहन दे जों आक प्रोडक्टिनमान प्रोडक्टिनि माने ग जोंहाबोनो कोनो दिनि मानि माया नंगाबोनो जों ब मास मारो सनाय रस हाया हंगाके जों खमापान ब माना सनाय आय हंगाके जों सिनि कन्टिन्यु सिनि प्रोग्राम सलिदमे बाहायसि